ସେଦିନ ଶ୍ରୀମନ୍ଦିରରେ ରାତି 4ଟାରୁ କ'ଣ ଚାଲିଥିଲା? ଶ୍ରୀମନ୍ଦିରକୁ ଭିଡ଼ିଓ ଯିବା ମନା, ଶ୍ରୀମନ୍ଦିରକୁ କ୍ୟାମେରା ଯିବା ମନା, ଶ୍ରୀମନ୍ଦିରକୁ ଫଟୋ ଉଠିବା ମନା। ତାହେଲେ ପାଣ୍ଡିଆନ ସାରଙ୍କର ଆଉ କାମିଆ ୟାମି ନାମକ ତାଙ୍କର ଅତିଥି ଯାହା ସହିତ ସିଏ ସେଠି କି ଲୀଳା କରୁଥିଲେ ଶ୍ରୀମନ୍ଦିରରେ ଯେ ସେସବୁ ଫଟୋ ଭିଡ଼ିଓ କେମିତି ଆସିଲା? ଶ୍ରୀମନ୍ଦିରରେ ମହାପ୍ରସାଦ ଖାଇପାରିବ, ଏଇଟା ନିୟମ ଆମର ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, କାହିଁକି ବିରୋଧ? କାହିଁକି ବିରୋଧ? କାମିଆ ଜାନି ନାମକ ସେ ମହିଳା ଜଣକ, ଯିଏକି ୟୁଟ୍ୟୁବର, ତାଙ୍କର ଇତିହାସ କହୁଛି ସେ ଚାକିରି କରିଥିଲେ। ସେ ଚାକିରି ଛାଡ଼ି ଦେଇକିନା କର୍ଲି ଟେଲ୍ସ ନାମକ ଗୋଟେ କମ୍ପାନୀ କରିଛନ୍ତି ଯେ ସେ କମ୍ପାନୀ ଲୋକମାନଙ୍କୁ କେମିତି ବୁଲିବାକୁ ଯିବା, କେମିତି କ'ଣ କରିବା, ଏସବୁ ବିଷୟରେ ଦିଗ୍ଦର୍ଶନ ଦେଇଥାଏ। ଏବଂ ଏ ମହିଳା ଚାରିଆଡ଼େ ବୁଲି ବୁଲିକିରି ସବୁ ଜିନିଷକୁ ଅନୁଭବ କରିଥାନ୍ତି ଏବଂ ସେଇଟା ତାଙ୍କ କମ୍ପାନୀ ଜରିଆରେ ଲୋକଙ୍କୁ ସେଲିବ୍ରେଟ୍ କରିଥାନ୍ତି। ଏଇଠି ଆମେ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ କାମିଆ ୟାନି ନାମକ ମହିଳା ଜଣକ, ଇଏ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ପକେଇଛନ୍ତି ଯିଏ ଗୋରୁ ମାଂସ ଖାଉଛନ୍ତି। ଇଏ ଗୋରୁ ମାଂସ ଖାଇଲା ବେଳର ଭିଡ଼ିଓ ପକେଇବେ, ଇଏ ଗୋରୁ ମାଂସ ଖାଇବେ, ପୁଣି ଶ୍ରୀମନ୍ଦିର ଯିବେ, ମହାପ୍ରସାଦ ଖାଇବେ। ଏଠି କେଉଁ ହିସାବରେ ଏଇଟାକୁ ପରମିସନ୍ ଦିଆଯାଉଛି? ଏଇଟା ଯଦି ଚୋରେଇ ଲୁଚେଇ ଛପେଇ ହେଇଥାନ୍ତା, ତାହେଲେ ବୋଧହୁଏ ଓଡ଼ିଶାବାସୀ ବିରୋଧ କରିଥାନ୍ତେ, ଚୋରେଇ ଲୁଚେଇ ଛୁପେଇ ହେଇଥିଲେ। କିନ୍ତୁ ଏଠି ଖୁଲମ ଖୁଲା ହେଇଛି। ସମସ୍ତ ପ୍ରକାର ରାଜନୈତିକ ବିବାଦ, ସମସ୍ତ ପ୍ରକାର ରାଜନୈତିକ ହଟଚମଟ ପରେ ଓଡ଼ିଶାରେ ଏଇ ଯୋଉ ସୃଷ୍ଟି ହେଇଛି ନୂଆ ବିବାଦଟା, ସେଇଟା ବି ଆମର ପ୍ରିୟ ଆଲୋଚ୍ୟ ବିଷୟ ପାଣ୍ଡିଆନ ସାର୍ଙ୍କୁ ନେଇକିରି ଯେ ସେ କ'ଣ କରିଛନ୍ତି, ଜଣେ ୟୁଟ୍ୟୁବରଙ୍କ ସାଙ୍ଗେ ଶ୍ରୀମନ୍ଦିରରେ ମହାପ୍ରସାଦ ଭୋଜନ କରୁଛନ୍ତି। ଆଉ ସେ ୟୁଟ୍ୟୁବର ଜଣକ ସେ ମହାପ୍ରସାଦ ଭୋଜନର ଭିଡ଼ିଓଗ୍ରାଫିକୁ ପ୍ରଚାର ପ୍ରସାର କରିଛନ୍ତି। ମୁଁ ଏଠାରେ କହି ରଖିବାକୁ ଚାହିଁବି ଯେ ମହାପ୍ରସାଦ ଭୋଜନ ଆପଣ ଯାହା ସାଙ୍ଗରେ କରିପାରିବେ। ଶ୍ରୀମନ୍ଦିରକୁ ହିନ୍ଦୁ ଧର୍ମାବଲମ୍ବୀ ସମସ୍ତ ଲୋକଙ୍କୁ ପ୍ରବେଶର ଅନୁମତି ଅଛି। ତେଣୁ ଯେକୌଣସି ଲୋକ ହିନ୍ଦୁ ଧର୍ମର ଶ୍ରୀମନ୍ଦିରରେ ମହାପ୍ରସାଦ ଖାଇପାରିବ, ଏଇଟା ନିୟମ ଆମର ଅଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, କାହିଁକି ବିରୋଧ? କାହିଁକି ବିରୋଧ? କାମିଆ ଜାନି ନାମକ ସେ ମହିଳା ଜଣକ, ଯିଏକି ୟୁଟ୍ୟୁବର, ତାଙ୍କର ଇତିହାସ କହୁଛି ସେ ଚାକିରି କରିଥିଲେ। ସେ ଚାକିରି ଛାଡ଼ି ଦେଇକିନା କର୍ଲି ଟେଲ୍ସ ନାମକ ଗୋଟେ କମ୍ପାନୀ କରିଛନ୍ତି ଯେ ସେ କମ୍ପାନୀ ଲୋକମାନଙ୍କୁ କେମିତି ବୁଲିବାକୁ ଯିବା, କେମିତି କ'ଣ କରିବା, ଏସବୁ ବିଷୟରେ ଦିଗ୍ଦର୍ଶନ ଦେଇଥାଏ। ଏବଂ ଏ ମହିଳା ଚାରିଆଡ଼େ ବୁଲି ବୁଲିକିରି ସବୁ ଜିନିଷକୁ ଅନୁଭବ କରିଥାନ୍ତି ଏବଂ ସେଇଟା ତାଙ୍କ କମ୍ପାନୀ ଜରିଆରେ ଲୋକଙ୍କୁ ସେଲିବ୍ରେଟ୍ କରିଥାନ୍ତି। ଏଇଠି ଆମେ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ କାମିଆ ୟାନି ନାମକ ମହିଳା ଜଣକ, ଇଏ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆଗରୁ ପକେଇଛନ୍ତି ଯିଏ ଗୋରୁ ମାଂସ ଖାଉଛନ୍ତି। ଇଏ ଗୋରୁ ମାଂସ ଖାଇଲା ବେଳର ଭିଡ଼ିଓ ପକେଇବେ, ଇଏ ଗୋରୁ ମାଂସ ଖାଇବେ, ପୁଣି ଶ୍ରୀମନ୍ଦିର ଯିବେ, ମହାପ୍ରସାଦ ଖାଇବେ। ଏଠି କେଉଁ ହିସାବରେ ଏଇଟାକୁ ପରମିସନ୍ ଦିଆଯାଉଛି? ଏଇଟା ଯଦି ଚୋରେଇ ଲୁଚେଇ ଛପେଇ ହେଇଥାନ୍ତା, ତାହେଲେ ବୋଧହୁଏ ଓଡ଼ିଶାବାସୀ ବିରୋଧ କରିଥାନ୍ତେ, ଚୋରେଇ ଲୁଚେଇ ଛୁପେଇ ହେଇଥିଲେ। କିନ୍ତୁ ଏଠି ଖୁଲମ ଖୁଲା ହେଇଛି। ସେଦିନ ଶ୍ରୀମନ୍ଦିରରେ ରାତି 4ଟାରୁ କ'ଣ ଚାଲିଥିଲା? ଶ୍ରୀମନ୍ଦିରକୁ ଭିଡ଼ିଓ ଯିବା ମନା, ଶ୍ରୀମନ୍ଦିରକୁ କ୍ୟାମେରା ଯିବା ମନା, ଶ୍ରୀମନ୍ଦିରକୁ ଫଟୋ ଉଠିବା ମନା। ତାହେଲେ ପାଣ୍ଡିଆନ ସାରଙ୍କର ଆଉ କାମିଆ ୟାମି ନାମକ ତାଙ୍କର ଅତିଥି ଯାହା ସହିତ ସିଏ ସେଠି କି ଲୀଳା କରୁଥିଲେ ଶ୍ରୀମନ୍ଦିରରେ ଯେ ସେସବୁ ଫଟୋ ଭିଡ଼ିଓ କେମିତି ଆସିଲା? ତାହେଲେ ଏଇସବୁ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କର ମନକୁ ଆନ୍ଦୋଳିତ କରୁଛି ଯେ ଆପଣ ଶାସନର ସର୍ବୋଚ୍ଚ କର୍ତ୍ତା, ଆପଣ ବର୍ତ୍ତମାନ ଓଡ଼ିଶାରେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଆପଣଙ୍କୁ ବୁଝଉଛି। ଆପଣଙ୍କର ଭବିଷ୍ୟତର ଯୋଜନା ଯାହା ହେଇଥାଉ ନା କାହିଁକି, ଏ ସରକାରରେ ପାଣ୍ଡିଆନ ବାବୁ ସର୍ବଶକ୍ତିମାନ ବୋଲି ତାଙ୍କ ବିରୋଧୀମାନେ ବି ସ୍ୱୀକାର କରୁଛନ୍ତି, ବିରୋଧୀମାନେ ବି କହୁଛନ୍ତି। ତାହେଲେ ଆପଣ ଯେତେବେଳେ ଏଭଳିଆ ଦାୟିତ୍ୱ ସମ୍ପନ୍ନ ଜାଗାରେ ଅଛନ୍ତି, ଓଡ଼ିଶା ଭଳି ଗୋଟେ ଧାର୍ମିକ ରାଜ୍ୟର, ଯେଉଁଠି ଧର୍ମକୁ ନେଇକରି କରାଯାଏ, ଜଗନ୍ନାଥକୁ ଆପଣଙ୍କ ଦଳ ମାନୁଛି, ଜଗନ୍ନାଥ ଆପଣଙ୍କର ବଡ଼ ଦିଅଁ, ମୁଖ୍ୟମନ୍ତ୍ରୀ ମାନୁଛନ୍ତି, ଆପଣ ରାତି ପାଇଲେ ପୁରୀ ଦୌଡ଼ୁଛନ୍ତି, ମଠ ମନ୍ଦିର ଯାକ ଭାଙ୍ଗି ପକେଇକିରି ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ କ'ଣ କରୁଛନ୍ତି, ଗଛ ବୃକ୍ଷ ସେଠି ଲଗାଉଛନ୍ତି, ସେଠି ଆପଣ ମନ୍ଦିରକୁ ଧରିକିରି ବେପାର କରିବାକୁ ବାହାରିଛନ୍ତି କି? ଜଗନ୍ନାଥ ମନ୍ଦିରକୁ ମାଧ୍ୟମ କରି ବେପାର କରିବାକୁ ବାହାରିଛନ୍ତି? ଭୋଟ ବ୍ୟାଙ୍କ ସୃଷ୍ଟି କରିବାକୁ ବାହାରିଛନ୍ତି? ବାହାର ଲୋକଙ୍କୁ କିଏ କାହାର ଜାତି ନାହିଁ, କାହାର ପତି ନାହିଁ, କିଏ ଗୋମାଂସ ଖାଉଛି, କିଏ ହିନ୍ଦୁ ସଂସ୍କୃତିର ବିରୋଧୀ, ତାଙ୍କୁ ଆପଣ ଧରିକି ଆପଣଙ୍କ ଘରେ ଖୁଆନ୍ତୁ। ସେଇଟାକୁ କେହି ବିରୋଧ କରିବେ ନାହିଁ, କେହି ମନା କରିବେନି। ଯିଏ ଗୋମାଂସ ଖାଉଛି, ତାକୁ ନବୀନ ନିବାସରେ ଆପଣ ନେଇ ଗୋମାଂସ ଦିଅନ୍ତୁ। କିନ୍ତୁ ସେ ଲୋକକୁ କେଉଁ ହିସାବରେ ଆପଣ ଜଗନ୍ନାଥ ମନ୍ଦିରରେ ପୁରେଇଛନ୍ତି? ଆମ ମହାପ୍ରଭୁ, ଆମ ପ୍ରାଣକେନ୍ଦ୍ର, ଆମର ଆସ୍ଥା। ଯେଉଁ ଲୋକ ଗୋମାଂସ ଖାଉଛି, ଯେଉଁ ଲୋକ ହିନ୍ଦୁ ଧର୍ମ ବିରୋଧୀ, ଯେଉଁ ଲୋକ ହିନ୍ଦୁ ସଂସ୍କୃତିକୁ ମାନେନି, ସେ ଲୋକକୁ ଆପଣ ଶ୍ରୀଜଗନ୍ନାଥ ମନ୍ଦିରକୁ ପୁରେଇ ବିରାଟ ବଡ଼ ଭୁଲ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ଜବାବ ମାଗିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।